ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ବର୍ତ୍ତମାନ ଦେଖାଯାଉଛି କି ଦିନକୁ ଦିନ ଫସଲ ଅମଳ ଅଧିକ ପାଇବା କଥା, କିନ୍ତୁ ସେତିକି ପରିମାଣର ଅମଳ ମିଳୁନାହିଁ ଚାଷୀଙ୍କୁ। ତା'ର ମୁଖ୍ୟ କାରଣ ହେଉଛି ଚାଷୀମାନେ ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ କରୁଛନ୍ତି, ଏବଂ ଏହି ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଦିନକୁ ଦିନ କମିବାରେ ଲାଗୁଛି। ଏହି ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଚାଷ କରିବା ପୂର୍ବରୁ ମାଟିର ପରୀକ୍ଷା ଏବଂ ସାର ପରିଚାଳନା କିପରି କରାଯାଇପାରିବ ସେ ବିଷୟରେ କହିଛନ୍ତି, ଆସନ୍ତୁ ଶୁଣିବା। ସାରର କେମିତି ସାର ପ୍ରୟୋଗ କରିକି ଆମର କୃଷିଜମିକୁ ଅଧିକା ଉନ୍ନତତର କରାଯାଇପାରିବ ଏବଂ ସାରରେ ଅଧିକା ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ କର୍ମଶାଳା ଚାଲିଛି, ଯେଉଁଥିରେ କି ଆମର ପାଖାପାଖି 200 ଚାଷୀ ଆଜି ଯୋଗ ଦେଇଛନ୍ତି। ତା ସହିତ ପାଖାପାଖି 30 ଅଫିସିଆଲ ଷ୍ଟାଫ୍ ସେମାନେ ବି ଯୋଗ ଦେଇଛନ୍ତି। ତା ସହିତ ଆଜି ବି କଲେକ୍ଟର ସାର୍ ବି ଆଜି ଆସିଥିଲେ। ତା ସହିତ ଆମର ଏହି କର୍ମଶାଳାରେ ଯୋଗ ଦେଇ ଚାଷୀ ଭାଇମାନଙ୍କୁ ସାର ଉପରେ ବି କିଛି ଜ୍ଞାନ ଦେଇଥିଲେ, ଯେଉଁଥିରେ କି ସାର କେମିତି ପ୍ରୟୋଗ କରିବେ, କେଉଁ ହିସାବରେ ପ୍ରୟୋଗ କରିବେ ଏବଂ ସାର ଅଧିକ ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ବି କହିଥିଲେ। ଚାଷୀ ଭାଇମାନେ ମାଟିକୁ ପରୀକ୍ଷା ନ କରିକି ସାର ବ୍ୟବହାର କରୁଛନ୍ତି, ତାଦ୍ୱାରା ଚାଷୀ ଭାଇମାନେ ବହୁତ କ୍ଷତି ସହୁଛନ୍ତି। କାରଣ ଆଜିକାଲି ଯେମିତିକି ଆପଣମାନଙ୍କର ଚକଡ଼ା ପୋକର କ୍ଷୟକ୍ଷତି ଅତ୍ୟଧିକ ମାତ୍ରାରେ ହେଉଛି, ଯବକ୍ଷାରା ଯାନ ଅଧିକା ପ୍ରୟୋଗ କରିବା ତାଦ୍ୱାରା ଆମର ରୋଗ ପୋକ ସଂଖ୍ୟା ବଢ଼ିଥାଏ ଏବଂ ଆପଣଙ୍କର ଯେମିତିକି ଚକଡ଼ା ପୋକ ଅଧିକ ଅତ୍ୟଧିକ ମାତ୍ରାରେ ଲାଗିଥାଏ। ମାଟିକି ପରୀକ୍ଷା ନ କରିକି ସାର ଦେଉଛେ ସେ ଜାଗାରେ ବି ଆମେ ମହିଷା ରୋଗ ବା ବ୍ଲାଷ୍ଟ କହୁଛେ, ସେଥିରେ ବି ଧାନରେ ଅତ୍ୟଧିକ ମାତ୍ରାରେ ବ୍ଲାଷ୍ଟ ଲାଗିଥାଏ, ଯାହାଦ୍ୱାରା କି ଚାଷୀ ଭାଇମାନଙ୍କର ଧାନରେ ଅମଳ କ୍ଷୟ ହୋଇଥାଏ। ତେଣୁ ଆକ୍ଚୁଆଲି ଯେକୌଣସି ସାର ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କର ମାଟି ପରୀକ୍ଷା କରିନିଅନ୍ତୁ, ଏବଂ ମାଟି ପରୀକ୍ଷା କରିବା ସହିତ କେତେ ପରିମାଣର କେଉଁ ସାର ପ୍ରୟୋଗ କରାଯିବ ଏବଂ ଆପଣ ମାଟିରେ କେଉଁ କେଉଁ ସାର ଏବଂ କେଉଁ କେଉଁ ସାରର ଅଭାବ ଅଛି ସେ ବିଷୟରେ ଆପଣ ଜାଣିକି ସେଇ ମାତ୍ରାରେ ଆପଣ ପ୍ରୟୋଗ କରିବା ଦରକାର। ଟିକା ପରୀକ୍ଷଣ ପାଇଁ ଗୋଟେ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ ହେଲା ଯେ ଗୋଟେ ସାମ୍ପଲିଂ ୟୁନିଟ୍, ନମୁନା ମାଟି ଯେଉଁ ସଂଗ୍ରହ କରିବା ତା'ର ଗୋଟେ ଅଛି କେତେ ଏରିଆ ଗୋଟେ କରିବ, ସେଥିପାଇଁ ମ୍ୟାକ୍ସିମମ୍ ହେଉଛି ଏରିଆ ଗୋଟେ ହେଉଛି 2 ହେକ୍ଟର ହେବ, କିନ୍ତୁ ସେଇଟାକୁ ବାଛିବାକୁ ହେଲେ ସେଇଟାକୁ ଦେଖିବା ପଡ଼ିବ ସେ ମାଟିଟା ତା'ର ମାଟିର ରଙ୍ଗ, ତା'ର ଟେକ୍ସଚର୍, କଲର୍ ସବୁଆଡ଼େ ସମାନ ହୋଇଥିବ, ଉଚ୍ଚା ନିଚା ହୋଇନଥିବ, ଯଦି ସମତଳ ହୋଇଥିବ ସମାନ ଭାବେ ଥିବ ସେଥିରୁ ଆମେ ଗୋଟିଏ ମାଟି ନମୁନା ମାଟି ନେବା, ଆଣ୍ଡ ମ୍ୟାକ୍ସିମମ୍ ଏରିଆ ସେଥିରେ ରହିଥିବ 2 ହେକ୍ଟର ପର୍ଯ୍ୟନ୍ତ ସେ ରହିପାରିବ। ସେଇ ଯେଉଁ ଗୋଟେ ମାଟି ହେବ ସେଇଟା ତା'ର ଡିଫରେଣ୍ଟ ଜାଗାରୁ, ସେଇ 2 ହେକ୍ଟର ଡିଫରେଣ୍ଟ ଜାଗାରୁ ଆମେ କଲେକ୍ସନ୍ କରିକି ମିକ୍ସିଂ କରିବା, ମିଶାଇକି ତାକୁ ଗୋଟେ କରିବା। ସେ ତାକୁ କଲେକ୍ସନ୍ କରିବା ପାଇଁ ହେଲେ ଗୋଟେ ପ୍ରତିଟି ସ୍ପଟରୁ ଗୋଟେ ଏକର ପିଛା 15-16 ସ୍ପଟ ରୁ ଆମେ କଲେକ୍ସନ୍ କରିବା, ଆଣ୍ଡ ପ୍ରତି ସ୍ପଟରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଭି ସେପ୍ ଦେଇକି ଫାଉଡ଼ାରେ ତା'ର 1.5 ଇଞ୍ଚର ଗୋଟେ ସ୍ଲାଇଡ୍ ଗୋଟେ ପଟୁ ସେଇଟା କଲେକ୍ସନ୍ କରିବା। କିନ୍ତୁ ସେଇଟା ଯେଉଁ ସ୍ପଟ୍ ସିଲେକ୍ସନ୍ କଲାବେଳେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସେ ସ୍ପଟ୍ଟା ଗଛ ଛାଇରେ ପଡ଼ୁନଥିବ, ବଣ୍ଡ ସେଠି ମାନେ ଯେଉଁ ବଣ୍ଡ ଥାଏ ସବୁ ଫିଲ୍ଡର ବଣ୍ଡ ପାଖରେ ପଡ଼ୁନଥିବ, ବଣ୍ଡରୁ କିଛି ଦୂରତା ଛାଡ଼ିକି ସେଟା କରିବ, ସେ ଜାଗା ସେଠି ପାଣି ଫାଣି କିଛି ଜମୁନଥିବ କି ଖତ ସାର ସେଠି ପଡ଼ିନଥିବ, କି କ୍ରପ୍ ରୋ ଯଦି ଗଛ ଲାଗିଛି ଗୋଟେ ଯଦି ମାଟି ଆଣିବାକୁ ଚାହୁଁଛନ୍ତି ଗଛ କ୍ରପ୍ ଲାଗିଛି ତାହେଲେ 2ଟା ରୋର ମଝିରୁ ମାଟିଟା କଲେକ୍ସନ୍ କରାହେବ। ପ୍ରଥମେ ହେଲା ଜିଗ୍ଜାକ୍ ମାନରେ ତୁମକୁ 15-16 ସ୍ପଟ୍ ଲୋକେଟ୍ କରିବାକୁ ପଡ଼ିବ, ପ୍ରତି ସ୍ପଟ୍ରୁ ଆଇଦର ଅଗର କିମ୍ବା ଯେଉଁ ଫାଉଡ଼ା ସାହାଯ୍ୟରେ 15 ସେଣ୍ଟିମିଟରର ଭି ସେପ୍ ଦେଇକି 1.5 ଇଞ୍ଚର ଗୋଟେ ପତଳା ସ୍ଲାଇସ୍ ଗୋଟେ ସାଇଡ଼୍ରୁ କଲେକ୍ସନ୍ କରିବ। ଏମିତି କରିକି 15-16 ଜାଗାରୁ ଆଣିକି ମିଶା ହେବ ଗୋଟେ ଟ୍ରେରେ, ମିଶାଇଲା ପରେ ତାକୁ କ୍ୱାଟରିଂ ପ୍ରୋସେସ୍ କରିକି ଭାଗ ଭାଗ କରିକି ତା'ର ପରିମାଣଟାକୁ 1 କେଜି ପର୍ଯ୍ୟନ୍ତ କମା ହେବ। ତା'ପରେ ତାକୁ କ'ଣ କ'ଣ ନା ଶୁଖା ହେବ ଛାଇରେ, ଛାଇରେ ଶୁଖିଲା ପରେ ତାକୁ ହାତୁଡ଼ିରେ ଗୁଣ୍ଡ କରିକି ଆମର ଗୋଟେ ଅଛି ଚାଲୁଣି ଅଛି 2 ମିଲିମିଟର ଚାଲୁଣିରେ ତାକୁ ଶୁଖିଲା ପରେ ତାକୁ ସିଭିଂ କରିକି 500 ଗ୍ରାମ ଆମେ ସେତୁ ରଖିବା, ସେଇଟା ହେବ ନମୁନା ମାଟି। ସେତେବେଳେ ଆପଣ ସେ ମାଟିକୁ ପଲିଥିନ ମୁଣାରେ ଭର୍ତ୍ତି କରି ସେଥିରେ ଆପଣଙ୍କ ସାମ୍ପଲ ନମ୍ବର ଦେବେ, ସେ ନମ୍ବରଟି ଆପଣ ନିକଟସ୍ଥ କୃଷି କର୍ମଚାରୀଙ୍କ ପାଖରୁ ଆଣିବେ, କିମ୍ବା ଆପଣ ଯେଉଁ ନମ୍ବର କରିଥିବେ ସେ କୃଷି କର୍ମଚାରୀଙ୍କୁ ଜଣାଇବେ ଏ ସାମ୍ପଲର ନମ୍ବର ମୁଁ 1 କିମ୍ବା 2 ରଖିଛି। ସେଥିରେ ଆପଣଙ୍କର ନାମ, ଆପଣଙ୍କ ବାପା ନାଁ, ଆପଣଙ୍କ ଗାଁ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ପୋଷ୍ଟ ଅଫିସ, ଆପଣଙ୍କର ଜମିର ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ସମସ୍ତ କିଛି ବିବରଣୀ ଏଥିରେ ଲିପିବଦ୍ଧ ରହିଛି, ଏବଂ ଏହି ଲିପିବଦ୍ଧ ବିବରଣୀ ସହିତ ଆପଣ ମାଟି ସାମ୍ପଲ ଉପରେ ବାନ୍ଧି ତାକୁ ଲାବୋରେଟରୀକୁ ପଠାଇବେ। ପାରାମିଟର ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବାହାର କରିପାରିବା, ଖାର ଲବଣ ଅଂଶ କେତେ ଅଛି ସବୁ ସେଗୁଡ଼ା ସବୁ ତା'ର ବାହାର କରିକି ସଲ୍ ହେଲ୍ଥ କାର୍ଡ଼ କରିକି ଆମେ ଚାଷୀଙ୍କୁ ଦେଲେ ସେ ତାକୁ ଦେଖିକି
ସେଇ ମାଟିରେ କେତେ କେତେ ପରିମାଣ, ସେଇଟା ଗୋଟେ ଖାର ମାଟି କି ଅମ୍ଳ ମାଟି କିମ୍ବା ଲୁଣି ମାଟି, ବେଶୀ ତୁମର କ୍ୟାଲସିୟମ ଚୂନ ଥିବା ଗୋଟେ କାଲକାରିଅ ସଏଲ କି କେଉଁ ମାଟି ଦେଖିଲା ପରେ, କି ଲବଣାଂଶ କେତେ ଅଛି କ'ଣ ଦେଖିକି, ଯାହାଦ୍ୱାରା କି ଅତ୍ୟଧିକ ମାତ୍ରାରେ କୌଣସି ସାର ପ୍ରୟୋଗ କରାଯିବନି। ଏବଂ ଆଜିକାଲି ଦେଖୁଥିବେ କି ମାଟିରେ କୌଣସି ଜିଆ ଆମେ ପାଉନାହିଁ, କାରଣ ଯେଉଁ ଆମେ ସାର ଅତ୍ୟଧିକ ମାତ୍ରାରେ ପ୍ରୟୋଗ କରୁଛେ, ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟିର ଉର୍ବରତ୍ୱ ବଢ଼ାଇବା ପାଇଁ ଯେଉଁ ଜିଆ ହୁଅନ୍ତୁ ବା ପୋକଜୋକ ହୁଅନ୍ତୁ ସେମାନେ କ୍ଷତି ଘଟିଯାଉଛି ଏବଂ ସେମାନେ ମରିଯାଉଛନ୍ତି। ତେଣୁ ସାରକୁ କମ୍ ମାତ୍ରାରେ ପ୍ରୟୋଗ କରି ବା ପରୀକ୍ଷା କରିକି ସାର ପ୍ରୟୋଗ କରନ୍ତୁ। ଏବଂ ତା ସହିତ ଯେତେବେଳେ ଆପଣଙ୍କର ଜମିରେ କୌଣସି ରୋଗ ପୋକର ମାତ୍ରା ଦେଖାଯାଉଛି ସେ ସମୟରେ କୌଣସି ସାର ପ୍ରୟୋଗ କରିବା ପୂର୍ବରୁ କୃଷି ବିଜ୍ଞାନ କେନ୍ଦ୍ର ହେଉ ବା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆପଣ ଗଛକୁ କୃଷି ଅଧିକାରୀଙ୍କୁ ଦେଖାଇଲା ପରେ ସେହି ଔଷଧକୁ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଔଷଧ ଆପଣଙ୍କ ସଠିକ୍ ଭାବରେ କାମ କରିବ ଏବଂ ତା ସହିତ ଆପଣଙ୍କର ଅମଳ ଯେଉଁଟାକି ଆପଣଙ୍କର ବୃଦ୍ଧି ଘଟିପାରିବ। ନହେଲେ ଆପଣମାନଙ୍କର ଯେଉଁ ସାର ପ୍ରୟୋଗ କରିବା ଦ୍ୱାରା ଏବଂ କେମିକାଲ ପ୍ରୟୋଗ କରିବା ଦ୍ୱାରା ସେଥିରେ ଆପଣଙ୍କର ଅମଳ କ୍ଷୟ ହେଉଛି ଏବଂ ଆଟମସ୍ଫିୟର ବି ଖରାପ ହେଉଛି। ତା ସହିତ ଆମର ମାଟି ଆସ୍ତେ ଆସ୍ତେ ବହୁତ ପଥର ଟାଇପ୍ର ହେଇଯାଉଛି, ଯେଉଁଥିରେ କି ଆମର ମାଟିର ଉର୍ବରତା କମିଯାଉଛି। ଆମର ମୃତ୍ତିକା ପରୀକ୍ଷା ଦ୍ୱାରା ମୃତ୍ତିକାରେ କ'ଣ କ'ଣ ଉପାଦାନ ଅଛି ଆଉ ଯାହା ଉପାଦାନ ନାହିଁ ସେ ଉପାଦାନକୁ ଆମେ ରେକ୍ଟିଫାଏ କରିପାରିବା, ଯଦ୍ୱାରା କି ଆମେ ସାର କିମ୍ବା ଖତ ଯାହା ପକାଉଛେ ପ୍ରପର ମାଧ୍ୟମରେ ପକାଇ ପାରିବା। ପରୀକ୍ଷା ନକରି ପକାଇବା ଫଳରେ କେଉଁ ମାତ୍ରା ଅଧିକ ହୋଇଯାଏ କିମ୍ବା କେଉଁ ମାତ୍ରା କମିଯାଇପାରେ, କମିଯିବା ଫଳରେ ଫସଲର ବି କିଛି ଲାଭ ହୁଏନି କିମ୍ବା ଫସଲ କାମ ଲାଗେନି। ତେଣୁକରି ଆମେ ଯଦି ମୃତ୍ତିକା ପରୀକ୍ଷା କରିବା ତାହେଲେ ଆମର ମୃତ୍ତିକାଟାକୁ ବାଲାନ୍ସ ରହିବ, ଯାହା ଯାହା ଉପାଦାନ ରହିବା ତା ବାଲାନ୍ସ ରହିବ, ମୃତ୍ତିକାଟା ଭଲ ରହିବ। ଆଉ ମୁଁ ବି ନିଜେ ମୃତ୍ତିକା ପରୀକ୍ଷା କରେ, ଯେଉଁ ଫସଲ କରେ ତା ପୂର୍ବରୁ ମୁଁ ମୃତ୍ତିକା ପରୀକ୍ଷା କରେ। ଯଦି ଆପଣ ଯଦି ମୃତ୍ତିକାରେ କିମ୍ବା ଆପଣ ଚାଷରେ ଖତ ସାର ହିସାବରେ ଯଦି ଜିଆ ଖତ ପକାଇବେ ତାହେଲେ ଆପଣ ସେଥିରେ ବହୁତ କିଛି ବେନିଫିଟ୍ ପାଇପାରିବେ। ଆଉ ଯେହେତୁ ମୁଁ ନିଜେ ବି ପକାଇ କରେ ମୁଁ ଜାଣିଛି, ତେଣୁକରି ଆପଣମାନେ ଚାଷୀ ପକାଇବେ ତାହେଲେ ଭଲ ଲାଭ ପାଇପାରିବେ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହ ଆଉ ଏକ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ୍ ପ୍ରସାର ଲାଭ କରିପାରିଛି, ତାହା ହେଉଛି ମାଛ ଚାଷ। ମାଛର ଜୀବନ ହେଉଛି ପାଣି, ପାଣି ଯେତେ ସ୍ୱଚ୍ଛ ଆଉ ନିର୍ମଳ ରହିବ ମାଛର ସ୍ୱାସ୍ଥ୍ୟ ମଧ୍ୟ ସେତେ ବୃଦ୍ଧି ପାଇବ। ଏହିପରି ଜଣେ ଚାଷୀ ହେଲେ ଅନୁଗୁଳ ଜିଲ୍ଲାର ଦୁର୍ଗାପୁର ଗ୍ରାମ ଅଗ୍ରଣୀ ଚାଷୀ ବେଣୁଧର ପ୍ରଧାନ। ସେ ପ୍ରଥମେ 2013 ମାଛ ଚାଷ କରିବା ପାଇଁ ଯୋଜନା କରିଥିଲେ। ସେ ସରକାର ଯୋଜନା ମାଧ୍ୟମରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ଏବଂ ମାଛ ଚାଷ କରି ବେଶ୍ ଲାଭବାନ ମଧ୍ୟ ହୋଇଥିଲେ। ସେ କିପରି ଲାଭବାନ ହୋଇପାରିଛନ୍ତି ଆସନ୍ତୁ ଜାଣିବା ତାଙ୍କଠାରୁ। ମୁଁ 2013 ଏବଂ 14 ମସିହାରେ ଗୋଟିଏ ଜାଗାରେ ଗୋଟିଏ ମାଛ ପୋଖରୀ କରିବା ପାଇଁ ଯୋଜନା କଲି। ଯୋଜନା କରିବା ପାଇଁ ସେ କ'ଣ ଅଛି ଜାଣିବା ପାଇଁ ମୁଁ ବ୍ଲକର ଫିସରୀ ଅଫିସର ସତୀବାବୁ ଥିଲେ, ସେ ତାଙ୍କ ପାଖକୁ ଯାଇଥିଲି। ସେଠି ସାର୍ଙ୍କୁ କହିଲି ଯେ ସାର୍ ମୁଁ ବନ୍ଧ କରିବାକୁ ଚାହୁଁଛି, କ'ଣ କେମିତି କରିପାରିବି। ପ୍ରଥମ ବର୍ଷ 190,000 ଗୋଟିଏ ଯେଉଁ NRJS ସ୍କିମ୍ରେ ବୁକ୍ କରିଥିଲେ, ଦେଖିଲି ଯେଉଁ ଲେବର ସମସ୍ୟାରେ ଖୋଳି ହେବ ନାହିଁ, ତେଣୁ ମୁଁ ଅଳ୍ପ କିଛି ଖୋଳି ଦେଇଥିଲି। ତେଣୁ ହୁଡ଼ା ଅଳ୍ପ ଟିକେ ଟିକେ ବୁଲେଇ ମୁଁ ଚିପ୍ଲିମା ଯାଇ ସେଠୁ ଏଇ ଯେଉଁ ଆମର ଛୋଟ ଜାଆଁଳ ଆଣି ପକାଇ ଦେଇଥିଲି ଏବଂ ସେ ବର୍ଷ ଦେଖିଲି ବର୍ଷ ଶେଷରେ ଅଳ୍ପ ଖର୍ଚ୍ଚରେ ଦେଖିଲି ଯେ ଯେତିକି ମୋର ଖର୍ଚ୍ଚ ହେଇଥିଲା ଆନୁମାନିକ ଖର୍ଚ୍ଚ ଯାଇ 20,000-30,000 ଭଳିଆ ହେ ବର୍ଷ ମିଳିଥିଲା ଲାଭ। ତେଣୁ ମୁଁ ଚିନ୍ତା କଲି ଯେ ବର୍ତ୍ତମାନ ବନ୍ଧ ଖୋଳିନି, ଯଦି ମୋତେ 20,000-30,000 ମିଳିଲା, ତା ପୂର୍ବ ବର୍ଷ ଜମି ଭାଗକୁ ଦେଇଥିଲି, ସେଠାରୁ ଧାନ ମୋତେ ମିଳିଥିଲା 16 ପୁଡ଼ ଧାନ ମିଳିଥିଲା, ସେଠାରୁ ଭାଗବାଲା 8 ପୁଡ଼ ନେଇଥିଲେ ମୋତେ 8 ପୁଡ଼ ଦେଇଥିଲେ, ସେଇ ସେତେବେଳେର ଏଇ ଧାନର ମୂଲ୍ୟ ଅନୁସାରେ 8,000-10,000 ଟଙ୍କା ହେଉଥିଲା। ତା ସହିତ ମୁଁ ସେଥିରେ ଯେତିକି ଖର୍ଚ୍ଚ ଦେଇଥିଲି ଧାନ ପାଇଁ, ତେଣୁ ମୁଁ ଦେଖିଲି 4,000-5,000 ମୋତେ ମିଳିଲା। ତେଣୁ ସେଥିପାଇଁ ମୁଁ ଚିନ୍ତା କଲି ଅଳ୍ପ ଖର୍ଚ୍ଚରେ ମୁଁ ଯଦି ଗୋଟେ ବର୍ଷରେ ମାଛ ଚାଷ କରି ନିଜେ ଖାଇପାଇଲି ଏବଂ କିଛି ସମ୍ପର୍କୀୟକୁ ଦେଇପାରିଲି, ଦେବା ପରେ ମୁଁ ଦେଖିଲି ଯେ ଯଦି ମୁଁ ଏତେ 20,000-30,000 ମିଳିଗଲା, ଯଦି ଭଲରେ ମାଛ ଚାଷ କରେ ତାହେଲେ ନିହାତି 100,000 ଏଭବ ମୋତେ ମିଳିପାରିବ। ତେଣୁ ସେଇଥିପାଇଁ ମୁଁ ତାର ବର୍ଷ ସାର ମୋର ଆଗ୍ରହ ଦେଖିକିନା VFDFରେ କଡ଼ା 63,000 ସବସିଡ଼ି ଥିଲା ବୁକ୍ କରିଥିଲେ। ମୋର ବନ୍ଧଟି ହେଉଛି 1 ଏକର ପାଣି ଲେବୁଲ, ବନ୍ଧ ଖୋଲିଲା ପରେ ସେଠୁ 63,000 ମିଳିଥିଲା ଏବଂ ସେହି ପଇସାରେ ପୁଣି କ'ଣ କରିଥିଲି, ପୁଣି ଯେଉଁ ଆଉ ନେକ୍ସଟ ବର୍ଷ ଆଉ କିଛି ଖୋଳି ବନ୍ଧଟାକୁ ସାଇଜ୍ କରିଦେଇଥିଲି। 2 ବର୍ଷ ଚାଷ କଲା ପରେ ମୁଁ ଦେଖିଲି ଯେ ମୋତେ ପ୍ରୋବ୍ଲେମ୍ ପଡ଼ୁଛି ଜାଆଁଳ ମାଛ ଚାଷ କରିବା ପାଇଁ, ତେଣୁ ଆମେ ଦେଖିଲୁ ପାଖରେ ଆମର ବର୍ଷିକା ଜାଆଁଳ ମିଳୁନି,
ଏବଂ ବାହାର ଜାଁଳ ଯେଉଁ ଆଣନ୍ତି ତାହା ବି ଲସ୍। ତେଣୁ ଆଉ ଏଇ ଯେଉଁ ଛୋଟ ଜାଁଳ ଚିପିଲାରୁ ଆଣିବୁ ନା କଲାମାନେ ହେତେ ସକ୍ସେସଫୁଲ୍ ହୋଇପାରୁନୁ। ତେଣୁ ମୁଁ ଚିନ୍ତା କଲି ଯେ ବର୍ଷିକିଆ ଜାଁଳ କରିବା ପାଇଁ ନିଜେ ଗୋଟିଏ ପୋଖରୀ କରିବା ଦରକାର। ତେଣୁ ମୁଁ ଆମର ଅନୁଗୁଳ ଯାଇଥିଲି, ସେଠୁ ଯେଉଁ ବର୍ଷିକିଆ ଜାଁଳ ଆଣିଥିଲି, ମୋତେ ଯେତିକି ଟଙ୍କା ଖର୍ଚ୍ଚ ଲାଗିଥିଲା ମୁଁ ଦେଖିଲି ସେଥିରେ ଲାଭ ବେଶୀ ମିଳିଲାନି। ତେଣୁ ଚିନ୍ତା କଲି ନିଜେ ସାଇଡ଼୍ରେ ଯେହେତୁ ଜମି ଅଛି, ତେଣୁ ଗୋଟିଏ ବର୍ଷିକିଆ ଜାଁଳ ପାଇଁ ଆଉ ଗୋଟିଏ ପୋଖରୀ ଛୋଟିଆ ପୋଖରୀ କରିଥିଲି 30 ଡିସିମିଲ୍ ଜାଗା, ଆଉ ଗୋଟିଏ 70 ଡିସିମିଲ୍ ଜାଗା ପୁଣି ବର୍ଷିକିଆ ଜାଁଳ ଷ୍ଟକିଂ କରିବା ପାଇଁ, ଏବଂ ଯେଉଁ ପାଖ ଏରିଆର ଲୋକମାନେ ଯେଉଁ ଅସୁବିଧା ହେଉଛି ଜାଁଳ ପାଇଁ ତାଙ୍କ ସମସ୍ୟା ଦୂର କରିବା ପାଇଁ ମୁଁ ଆଉ ଗୋଟିଏ 2 ପୋଖରୀ କରିଥିଲି। ତେଣୁ ମୋର 3 ପୋଖରୀ ବର୍ତ୍ତମାନ ଅଛି। ତେଣୁ ଗୋଟାକରେ ମାଛ ଚାଷ ହେଉଛି, କେବଳ ବଡ଼ ମାଛ ଚାଷ, ଆଉ ଗୋଟାକରେ ସ୍ପନ୍ ଆଣି ବର୍ତ୍ତମାନ ଏ ବର୍ଷ ତ ସ୍ପନ୍ ଆଣିକିନା 16 ଲକ୍ଷ ଛାଡ଼ ଦେଇଛି। ବର୍ତ୍ତମାନ ଆରଟାକୁ ସିଫ୍ଟ ହେବ, ସବୁ ଯେଉଁ ଆଙ୍ଗୁଳା ଟାଇପ୍ର ଜାଁଳ ହୋଇଗଲାଣି ସବୁ ଆରଟାକୁ ସିଫ୍ଟ ହେବ ଏବଂ ସେ ଷ୍ଟକ୍ ହେବ। ଷ୍ଟକ୍ ହେଲା ପରେ ସେ ବର୍ଷାକାଳ ରହିବେ। ରହିଲା ପରେ ଆମର ଯେଉଁ ପାଖ ଅଞ୍ଚଳର ଚାଷୀ ଭାଇମାନେ ଯେଉଁ ଜାଁଳ ସମସ୍ୟାରେ ପଡ଼ୁଛନ୍ତି କି ଠକାମିରେ ପଡ଼ୁଛନ୍ତି, ତେଣୁ ସେମାନଙ୍କର ସମସ୍ୟା ଦୂର ହେବ ବୋଲି ମୁଁ ଚିନ୍ତା କରିଛି। ବର୍ତ୍ତମାନ ବନ୍ଧରେ ତ ରୋହି, ଭାକୁର, ମିରିକାଳି 3 ଜାଁଳ, ଆଉ ଦୋଳି ଏବଂ ଘାସ ଫାସ, ଏବଂ ଆମର ଯେହେତୁ ଏଇଟା ଫାର୍ମ ହାଉସ୍ଟା, ବାଡ଼ି ବଗିଚା ହେଉଛି, କୋବି ପତ୍ର ହେଉଛି, କଦଳୀ ଗଛ ଲାଗିଛି, ତେଣୁ ସେଇଥିପାଇଁ ମୋର କିଛି ଗ୍ରାସ କପ୍ ଅଳ୍ପ କିଛି ପଡ଼ୁଛି, ଏବଂ ଯେହେତୁ ପଙ୍କୁଆ ଜାଗା କିଛି ବିଲାତି ପଡ଼ୁଛି। ତେଣୁ ଏତିକି ମାଛ ରୋହି, ଭାକୁର, ମିରିକାଳି, ଗ୍ରାସ କପ୍ ଅଳ୍ପ ଆଉ ବିଲାତି ଅଳ୍ପ ମୁଁ ଚାଷ କରୁଛି। ମୋର କ'ଣ ହେଉଛି, ସବୁ ଯେଉଁ ବର୍ଷିକିଆ ଜାଁଳ ମିନିମମ୍ 100-200 ଭିତରେ ବର୍ଷିକିଆ ଜାଁଳ ସବୁ ମୁଁ ନିଜ ବନ୍ଧରେ ଛାଡ଼ୁଛି। ସବୁ 100-200 ଜାଁଳ ଭଳିଆ ସବୁ ବନ୍ଧରେ ଛାଡ଼େ, ଆଉ ତାଠୁ ଛୋଟ ଜାଁଳ ଯେତେ ସବୁ ବାହାର ଯେଉଁ ଚାଷୀ ଭାଇମାନେ ଆସନ୍ତି ପାଖ ଗ୍ରାମର, ସବୁ ସେମାନେ ନିଅନ୍ତି। ଛଡ଼ା ବିକ୍ରି ହୁଏ, ସେଇଟା ପ୍ରାୟ 500ରୁ ଉପରକୁ ଯେଉଁ ମାଛଟି ହେବ ସେ ମାଛଟା ବିକ୍ରି ହୁଏ, 500ରୁ ତଳକୁ ଯେତେ ମାଛ ସବୁ ରହିବେ। ଏଠି ପ୍ରାୟତଃ ମୁଁ ଗାଁ ଲୋକମାନଙ୍କୁ ବି କିଛି ଖାଇବାକୁ ଦିଏ, ଆଉ 2ରେ କିଛି ବେପାରୀ ମଧ୍ୟ ଆଇକିନା ଏଇ ବନ୍ଧ ଏଇ ପାଖରୁ ହିଁ ଆମର ବନ୍ଧ ପାଖରୁ ସବୁ ନିଅନ୍ତି, ମୁଁ ବାହାରକୁ ବିକ୍ରି କରି ନିଏ ନା। ପାଖାପାଖି ଏଇ ଯେଉଁ ଏକରେ ବନ୍ଧରୁ କ'ଣ ପାଇଁ, ଯେହେତୁ ଛୋଟ ଜାଁଳ ସବୁ ରହିଯାଆନ୍ତି, ମୁଁ ବିକ୍ରି କରେ ମିନିମମ୍ 10-15 କ୍ୱିଣ୍ଟାଲ ଭଳିଆ ମାଛ ବିକ୍ରି କରେ। ସେଥିରୁ ମିନିମମ୍ 2-2.5 ଲକ୍ଷ ଭଳିଆ ବିକ୍ରି ହୁଏ, ମିନିମମ୍ ଖର୍ଚ୍ଚ 1 ଲକ୍ଷ+ ଭଳିଆ ଯାଏ ଭାରି। ଯେହେତୁ କ'ଣ ପାଇଁ ଖାଦ୍ୟ ଆମେ ଉନ୍ନତ ଧରଣର ଟିକେ କରୁଛୁ, ଖାଦ୍ୟ ସବୁ ପ୍ରୋଟିନ୍ ଫିଡ଼ି ସବୁ କିଣିକିନା ଆଣିକିନା ଭାସମାନ ଖାଦ୍ୟ ଦିଆହେଉଛି, ଡେଲି ଖାଇବାକୁ ମାଛମାନଙ୍କୁ ଦିଆହେଉଛି, 20-30 ହଜାର ଭଳିଆ ଗୋଟିଏ ଏକରରୁ ବଞ୍ଚୁଛି। ଆଉ ଜାଁଳ ଚାଷ ଯେଉଁ କରୁଛି, ଜାଁଳ ଚାଷରୁ ମିନିମମ୍ 4 କ୍ୱିଣ୍ଟାଲ ଭଳିଆ ଜାଁଳ ବିକ୍ରି ହେଉଛି, ଆଉ ଜାଁଳ KG ମିନିମମ୍ 350-400 ବିକ୍ରି ହେଉଛି ବର୍ଷିକା ଜାଁଳ। ତେଣୁ ସେଥିରୁ 10-20 ଲକ୍ଷ ଭଳିଆ ମଧ୍ୟ ବିକ୍ରି ହେଉଛି, ମାଛରୁ ଆନୁମାନିକ ଖର୍ଚ୍ଚାଚ ଦେଇକିନା 2 ଲକ୍ଷ ଭଳିଆ ବଞ୍ଚୁଛି। ତ ଯେତେବେଳେ ଫାର୍ମକୁ ମୁଁ ଆସେ, ଆମର ଆଗ ପାଣି ଟେଷ୍ଟିଂ ସକାଳ ସମୟରେ ପାଣିଟା ଟେଷ୍ଟିଂ କରେ, କେତେ pH ଅଛି, pH ଦେଖେ, ଯଦି pH କମି ଯାଇଥିବ ତାହେଲେ ଚୂନ ପକାଇବାର ବ୍ୟବସ୍ଥା କରେ, ମାସକୁ ମିନିମମ୍ 30 ଚୂନ ପକାଯାଏ, ମ୍ୟାନୁଆଲି ମଧ୍ୟ ମାସକୁ 30 କରାଯାଏ, ଖାଦ୍ୟ ସକାଳ ବେଳା ସନ୍ଧ୍ୟାବେଳା ଖାଦ୍ୟ 2 ବେଳା ପକାଯାଏ। ଆଉ ଯଦି କିଛି ମାଛର ପ୍ରୋବ୍ଲେମ୍ ହେଲା, ଯଦି ମାଛକୁ ରୋଗ ଧରିଲା, ତାହେଲେ ମୁଁ ମୋର ଆମର ଯେଉଁ ଫିସରୀ ଅଫିସର ଅଛନ୍ତି ବ୍ଲକର ତାଙ୍କ ସହିତ ଯୋଗାଯୋଗ କରେ, ଆଉ KVK ମଧ୍ୟ ଫିସରୀ ଅଫିସର ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରି କ'ଣ ତାର ପ୍ରତିକାର କରାଯାଇପାରିବ ବୁଝି ଠିକ୍ ପୁଣି ମେଡ଼ିସିନ୍ ଆଣି ପ୍ରୟୋଗ କରେ। ଆମର ଯେଉଁ ବେକାର ଯୁବକ ଭାଇମାନେ ବୁଲୁଛନ୍ତି, ଚାକିରି ପଛରେ ଧାଉଁଛନ୍ତି, ସେମାନଙ୍କୁ ମୁଁ ଟିକେ କହିବାକୁ ଚାହେଁ ଯେ ଯଦି ବାପା ମାଆଙ୍କର ଜମିବାଡ଼ି ଖାଲି ପଡ଼ିଛି, ଆପଣମାନେ ନିହାତି ଆମର ଯେଉଁ ବ୍ଲକରେ ଫିସରୀ ଅଫିସର ଅଛନ୍ତି କିମ୍ବା ଡିଷ୍ଟ୍ରିକ୍ଟରେ ଯେଉଁ ଫିସରୀ ଅଫିସ ଅଛି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କ ସହିତ ଯୋଗାଯୋଗ କରିକିନା କ'ଣ କେମିତି ତାର ଫାଇଦା ମିଳୁଛି ଗଭର୍ଣ୍ଣମେଣ୍ଟରୁ ନିଅନ୍ତୁ, ଏବଂ ନିଜ ଜାଗାରେ ନିଜେ ଜଣେ ମାଲିକ ହୁଅନ୍ତୁ। କ'ଣ ନିଜେ ବନ୍ଧ ଖୋଳି ମାଛ ଚାଷ କରି ନିହାତି ସ୍ୱାବଲମ୍ବୀ ହୋଇପାରିବେ, କାରଣ ମୁଁ ଯେତେବେଳେ ମୋତେ କେହି ଜାଣିନଥିଲେ, ମୁଁ କିନ୍ତୁ ବର୍ତ୍ତମାନ ଏଇ ମାଛ ଚାଷ କରି ବର୍ତ୍ତମାନ ରାଜ୍ୟରେ କୁହନ୍ତୁ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇପାରିଛି। ତେଣୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଯେ ଚାକିରି କରିଥିଲେ, ଯଦି ବରଂ ମୋତେ କେହି ଜାଣିନାହେଲେ, ଖୁବ୍ ଅଳ୍ପ ଲୋକ, କିନ୍ତୁ ଜଣେ ଚାଷୀ ହିସାବରେ ଆଜି ଯେତିକି ଲୋକ ମୋତେ ଜାଣିଛନ୍ତି। ମୁଁ ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏଇ ପ୍ରସ୍ତୁତିରେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ଭାରତୀୟ ମୌସୁମୀ ବିଜ୍ଞାନ ବିଭାଗ ଭୁବନେଶ୍ୱର ଅନୁଯାୟୀ ଓଡ଼ିଶାର ଉତ୍ତର ପୂର୍ବ ଉପକୂଳ ସମତଳ ଅଞ୍ଚଳ
ଯଥା ଭଦ୍ରକ ବାଲେଶ୍ୱର ଯାଜପୁର ସଂଲଗ୍ନ ଆଦି ଅଞ୍ଚଳର ପାଗ ମୁଖ୍ୟତଃ ଶୁଖ୍ଲା ରହିବା ସହିତ ଆକାଶ ମଙ୍ଗଳବାର ଦିନ ମୁଖ୍ୟତଃ ମେଘାଚ୍ଛନ୍ନ ଓ ପରେ ଆଂଶିକ ମେଘାଚ୍ଛନ୍ନ ରହିବ। ପାଣିପାଗ ଭିତ୍ତିକ କୃଷି ଉପଦେଶ ସାଧାରଣ ସୂଚନା। ଗତ ସପ୍ତାହରେ ଭାରି ବର୍ଷା ହୋଇଥିବାରୁ ଫସଲରେ ରୋଗ ପୋକ ଲାଗିବାର ସମ୍ଭାବନା ଥିବାରୁ ସର୍ବେକ୍ଷଣ କରନ୍ତୁ। ଖରିଫ ଧାନ। ଗତ ସପ୍ତାହରେ ଭାରି ବର୍ଷା ହେତୁ ଧାନ ଫସଲ ଅଗାଡ଼ିଆ ସମସ୍ୟା ବୃଦ୍ଧି ପାଇବ। ଏହାକୁ କମ୍ କରିବା ପାଇଁ ପ୍ରତି ଲିଟର ଜଳରେ 1-1.5 ଗ୍ରାମ ବୋରନ ଦ୍ରବୀଭୂତ ଗୁଣ୍ଡ ସାର ସିଞ୍ଚନ କରନ୍ତୁ। ଧାନ ଫୁଲ ଉଡ଼ାଇଥିବା ସମୟରେ କୌଣସି ସାର କିମ୍ବା ବିଷ ସିଞ୍ଚନ କରନ୍ତୁ ନାହିଁ। ଅଧିକ ବର୍ଷା ହେତୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଥିବାରୁ ଧାନରେ ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ 1 ପ୍ରତି 120 ଗ୍ରାମ ପାଇପାମେଟ୍ରାଜିନ୍ କିମ୍ବା 80 ଗ୍ରାମ ଡାଇନୋଟିଫ୍ୟୁରନ୍ କିମ୍ବା 80 ଗ୍ରାମ ଫ୍ଲୋଲିକାମାଇଡ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ପ୍ରତି 2 ମିଟର ବ୍ୟବଧାନରେ ପାହି ଭାଙ୍ଗି ଗଛର ମୂଳକୁ ସ୍ପ୍ରେ କରିବା ଆବଶ୍ୟକ। ବର୍ତ୍ତମାନ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତା ଅଧିକ ରହିବା ସହିତ ରାତିର ତାପମାତ୍ରା କମ୍ ରହୁଥିବାରୁ ଧାନ ଫସଲରେ ଗଳା ମହିଷା ରୋଗ ଲାଗିବାର ସମ୍ଭାବନା ବୃଦ୍ଧି ପାଇଛି। ଏହା ସହିତ ପତ୍ର ଆଚ୍ଛାଦ ପଚା ରୋଗ ମଧ୍ୟ ପରିଲକ୍ଷିତ ହେଉଛି। ଏହି ସମସ୍ୟା ଦେଖାଗଲେ ହେକ୍ଟର ପ୍ରତି 200 ଗ୍ରାମ ଟେବୁକୋନାଜଲ ପ୍ଲସ୍ ଟାଇଫୋକ୍ଲୋସବିନ୍ 75 WP ଔଷଧ କିମ୍ବା 500 ଗ୍ରାମ ପ୍ରୋପିକୋନାଜଲ ଟ୍ରାଇସାଇକ୍ଲୋଜଲ ରାସାୟନିକ ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ଫସଲରେ ପତ୍ର ପୋଡ଼ା ଓ ପତ୍ର ଦାଗ ରୋଗ ନିୟନ୍ତ୍ରଣ କରିବା ପାଇଁ ପ୍ରତି 10 ଲିଟର ଜଳରେ 1.5 ଗ୍ରାମ ଷ୍ଟେପ୍ରୋସାଇକ୍ଲିନ୍ ପ୍ଲସ୍ 25 ଗ୍ରାମ କପର ଅକ୍ସାଇଡ୍ କ୍ଲୋରାଇଡ୍ ମିଶାଇ ସିଞ୍ଚନ କରନ୍ତୁ। 10 ଦିନ ପରେ ପୁନର୍ବାର ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଣିପାଗରେ କେଣ୍ଡା ଅଷ୍ଟପତି ପୋକ ସମସ୍ୟା ବୃଦ୍ଧି ପାଇବ। ଏହି ପୋକର ସର୍ବେକ୍ଷଣ କରନ୍ତୁ। ପନିପରିବା। ବର୍ଷା ପରେ ସହଳ ରୁଆ ପନିପରିବା ଫସଲ ଝାଉଁଳା ରୋଗ ଲାଗିବାର ସମ୍ଭାବନା ଥିବାରୁ ପ୍ରତି 10 ଲିଟର ଜଳରେ 1.5 ଗ୍ରାମ ଷ୍ଟ୍ରେପ୍ସୋସାଇକ୍ଲିନ୍ ବା 25 ଗ୍ରାମ କପର ଅକ୍ସାଇଡ୍ କ୍ଲୋରାଇଡ୍ ମିଶାଇ ସିଞ୍ଚନ କରନ୍ତୁ। ବର୍ଷା ପରେ ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ରହିବା ସମ୍ଭାବନା ଥିବାରୁ ପନିପରିବା ତଳିରେ ମୂଳ ପଚା ରୋଗ ଲାଗିବାର ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଲିଟର ଜଳରେ 2.5 ଗ୍ରାମ କପର ଅକ୍ସାଇଡ୍ କ୍ଲୋରାଇଡ୍ ମିଶାଇ ମାଟିକୁ ଓ ମୂଳରେ ସିଞ୍ଚନ କରନ୍ତୁ। ବାଇଗଣ ଫସଲରେ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ କରିବା ପାଇଁ ଝାଉଳୁଥିବା ଅଗଡ଼ାଳଗୁଡ଼ିକ ଛିଣ୍ଡାଇ ମାଟିରେ ପୋତି ଦିଅନ୍ତୁ। ପ୍ରଥମ ଅବସ୍ଥାରେ 1 ପ୍ରତି 600 ମିଲି ନିମ୍ବ ଜାତୀୟ କୀଟନାଶକ ସିଞ୍ଚନ କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ 1 ପ୍ରତି 70 ମିଲି ସ୍ପିନୋସାଇଡ୍ ଓ 250 ଗ୍ରାମ ଥିଓଡିକାର୍ବ ଔଷଧକୁ ଅଦଳବଦଳ କରି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଣିପାଗରେ ଭେଣ୍ଡି ଗଛରେ ସାହେବି ରୋଗ ସଂକ୍ରମଣ ହେବାର ଅଧିକ ସମ୍ଭାବନା ଅଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ରାନ୍ତ ଗଛଗୁଡ଼ିକୁ ଉପାଡ଼ି ଦିଅନ୍ତୁ। ହଳଦିଆ ଅଠାଳିଆ ଜନ୍ତା ବସାନ୍ତୁ। 1 ପ୍ରତି 80 ଗ୍ରାମ ଥିଓମେଥୋସ୍କାମ୍ କିମ୍ବା 80 ମିଲି ଇମିଡାକ୍ଲୋପିଡ୍ ରାସାୟନିକ ବିଷକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ବିଶ୍ୱନାଥ ବେହେରା ସେ ବର୍ଷାଦିନିଆ ଗେଣ୍ଡୁ ଫୁଲ ଚାଷ କିପରି କରିବେ ସେହି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ବର୍ଷାଦିନେ ଆମେ କେମିତି ଗେଣ୍ଡୁ ଫୁଲ ଚାଷ କରିପାରିବା ସେଇ ତାର ଗୋଟେ ଆମର ଏଠି ଲଗା ହେଇଯାଇଛି। କିନ୍ତୁ ଆମେ ଫୁଲ ଚାଷ ସବୁବେଳେ ଆମେ ଡିପେଣ୍ଡ କରୁଛୁ ଆମ ପଡ଼ୋଶୀ ରାଜ୍ୟ ଯେମିତି କଲିକତାରୁ ଆମର ସବୁ ଫୁଲ ବ୍ୟବସାୟୀ ଆସି ଆମ ଏଠି ଓଡ଼ିଶାରେ ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଆମର ଚାଷୀ ଭାଇମାନେ ଏବେ ସକ୍ଷମ ହେଲେଣି ଏବଂ ଏଇ ଫୁଲ ଚାଷ ଯଦି ଆମେ କରିବା ତାହେଲେ ଆମେ ଦେଖିବା ଧାନ ଚାଷ କିମ୍ବା ପନିପରିବା ଚାଷ ଯେଉଁ କରୁଛେ ତାଠୁ ବି ଅଧିକ ଆମେ ଲାଭବାନ ହୋଇପାରିବା। ତେଣୁ ଏଇ ଫୁଲ ଚାଷରେ ଆମେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିବା ସାଧାରଣତଃ ଦେଖିବେ ସବୁବେଳେ ଆମ ଓଡ଼ିଶାରେ ସବୁବେଳେ ଡିମାଣ୍ଡ ରହିଥାଏ ଆମର ହେଉଛି ଗେଣ୍ଡୁ ଫୁଲ ଚାଷ କିମ୍ବା ରଜନୀଗନ୍ଧା ଫୁଲର ଚାଷ ଏବଂ ଗ୍ଲାଡ଼ିଓଲି ଏବଂ ଅର୍କିଡ଼ ଏଇ 4ଟି ଫୁଲ ବ୍ୟବସାୟିକ ଭିତ୍ତିରେ ବର୍ତ୍ତମାନ ଚାଷ କଲେଣି ଏବଂ ଆମେ ସେଇ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଏହାକୁ ଆମେ ଟ୍ରେନିଂ ମାଧ୍ୟମରେ ବି ବହୁ ଚାଷୀଙ୍କୁ ଆମେ ଫୁଲ ଚାଷ ବିଷୟରେ ଆମେ ପ୍ରଶିକ୍ଷଣ ଦେଲୁଣୁ। ଭାବୁଛି ଆମର ଚାଷୀ ଭାଇମାନେ ସକ୍ଷମ ହେଲେଣି ବର୍ତ୍ତମାନ ଏବେ ଫୁଲ ଚାଷ ଆରମ୍ଭ କଲେଣି। ଯଦି ଆପଣ ଏଇ ବର୍ଷା ଦିନେ ଫୁଲ ଚାଷ କରୁଛନ୍ତି ତାହେଲେ ଆମେ ଦେଖିବା ଯେ ଗେଣ୍ଡୁ ଫୁଲ ଚାଷ ଗୋଟେ ଭଲ ଲାଭଦାୟକ ଫସଲ କାରଣ ଦେଖିବେ ଏବେ ବର୍ତ୍ତମାନ ସବୁ ପୂଜା ପର୍ବରେ ସବୁ ଦେଖିବେ ଆପଣଙ୍କର ଏଇ ଗେଣ୍ଡୁ ଫୁଲର ଚାହିଦା ଅଧିକ ରହିଛି। ଆସନ୍ତୁ ଦେଖିବା ଆମେ କେମିତି ବ୍ୟବସାୟିକ ଭିତରେ ଏଇ ଗେଣ୍ଡୁ ଫୁଲ ଚାଷ କରିପାରିବା। ଯଦି ଆମେ ଦେଖୁଥିବେ ଗେଣ୍ଡୁ ଫୁଲ ସାଧାରଣତଃ 2 ପ୍ରକାର କିସମ ଭଳିଆ ଆସିଥାଏ ଗୋଟେ ହେଉଛି ଆମେ କହୁଛେ ଫ୍ରେଞ୍ଚ ମେରିଗୋଲ୍ଡ ଆଉ ଗୋଟେ ଆଫ୍ରିକାନ୍ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁଟା ଆମେ କହୁଛେ
এই দুই টাইপর আমার গেন্ডু ফুল আসে। আফ্রিকান গছ, আফ্রিকান মেরিগোল্ড যেটা আছে, এটা গছ সাধারণত টিকে ডেঙ্গা ডেঙ্গা, আপনার 90 সেমিটার হাইট হয়ে, এবং ফ্রেঞ্চ মেরিগোল্ড যেটা কৌচে আমি সেটা হচ্ছে ডোয়ার্ফ টাইপ, বামন গছ ভাগ আমার থাকে। আফ্রিকান মেরিগোল্ড আটা টিকে আপনার দেখবে লুজ ফ্লাওয়ার হিসাবে যদি আপনার বজারে বিকুচান তাহলে আফ্রিকান মেরিগোল্ড ঠিক অছি। আউ যদি আপনার গার্ল্যান্ড হো, মাল হো, কিংবা আপনার ফুলতোড়ে তা করছেন তাহলে ফ্রেঞ্চ মেরিগোল্ডটা আপনার চাষ করে পারবে। এর দুইটি ভালো কিসম আমি কুচে যে আমার কৃষি বিজ্ঞান কেন্দ্র তরফর আমি সাধারণত চাষীকে দুইটি কিসম আমি যেগুলো ব্যবসায়িক ভিত্তিতে করে পারবে এবং লাভদায়ক হয়ে পড়ব সেটা গোটে হচ্ছে সেরাকোলা কিসম, আউ গোটে রয়েছে পুষা নারঙ্গি। কিন্তু কৃষি বিজ্ঞান কেন্দ্র পরিসরের যে আপনার গেন্ডু গছ দেখুম ব্যবসায়িক ভিত্তিতে আমি কমিটি বৈজ্ঞানিক পদ্ধতি আমি চাষ করছু সেটা হচ্ছে পুষা নারঙ্গি। এ গোটে উত্তম কিসম, এ সাধারণত আর অবধি হচ্ছে আমার আমার 90 দিন রু 95 দিন ভিতরে এ গছ লগাইবাঠু অমল যাকে আমার লাগি থাকে। এবং এই কিসমটা হচ্ছে বর্ষা দিনে সাধারণত টিকে দেখবে গছ ডেঙ্গা ডেঙ্গা হুয়ে, কিন্তু যদি আপনার তার প্রকৃত পরিচালনা করে পারবে বৈজ্ঞানিক পদ্ধতিতে যদি চাষ করবে তাহলে বি আপনার আকু বামন করি রাখিপারে। আউ এই ফুলটি সাধারণত আপনার বহুত কম্প্যাক্ট এবং নারঙ্গি কলর যেটাক কমলা কলর হয়ে থাকে, এবং সেলফ লাইফ আমার যেটা কৌচে বেশি দিন কমিটি ফুলটা রাখিপারে তার সহনী শক্তি অবং বেশি দিন রহিপার। আসন্তু আমি দেখিবা আকু কমিটি ব্যবসায়িক ভিত্তিতে আমি করিবা। সাধারণত আমি বর্ষা দিনর যে আমি করুছে জুন মাসর শেষ ভাগরু আমি এখন যদি আপনার দুই প্রকার আমার এটা প্লান্টিং করা যায়, যদি আপনার মঞ্জি দ্বারা হয়ে পড়ে কিংবা আপনার কটিং দ্বারা বি আপনার করে চারা প্রস্তুত করে পারবে। যদি আপনার মঞ্জি দ্বারা করছেন প্রথমে নর্সরি বেড্রে আপনার মঞ্জিকে পকাইবে, যেত গছ হয়ে গলা পরে আপনার তাকে মুখ্য জমিরে লগাই পারবে। যদি কটিং করছেন তাহলে অগ ভাগর আপনার সব কটিং যে আগর লগাইবে যে গছটা থিব তার অগ ভাগর সব আমি যদি কটিং সংগ্রহ করি সেতরে টিকে হরমোন যেটা কৌঁচ আমার সেরাডেক্স সেতরে টিকে না লগাইকি যদি আমি মাটি পোতি দেবা তাহলে আমার নর্সরি বেড্রে পোতি দেবা তাহলে ইয়ে সহজে চের হয়ে যায়, এবং চের হয়ে গলা পরে আমি তাকে মুখ্য জমিরে লগাই পারিবা। আউ আকু সাধারণত এই বর্ষা দিনে যদি আমি চাষ করুছে তাহলে টিকে বেশি যত্নবান হওয়া দরকার শীতদিন অপেক্ষা, কারণ বর্ষা দিনে আমি যদি জমিরে জল জমি রহিব তাহলে এয়া ক্ষতিকারক হয়ে পড়ব, ফসলকে নষ্ট করেদেব। সবুলে চিন্তা করা যেমি বর্ষা বেশি হলে বি আমি কমিটি আকু জলর নিষ্কাশন করে পারা, যেমি পা জমি রহবনি, আউ এসব কলে আমি ভালো গছ পাইবা এবং রোগমুক্ত গছ হব। আউ গোটে বর্ষা দিনে দেখবে আপনার সাধারণত অনাবনা ঘাস বেশি আসি যায়, কারণ যেহেতু পা সফিসেন্ট পায়ে তেমন অনাবনা ঘাস আসি যায়, তেমন যদি আমি জমি ঘাস মুক্ত রাখবা তাহলে আমার গছ রোগমুক্ত রহব এবং অমল বি অধিক দেব। এতে আমি যে সার লগাইলা আমার যে সার দৌছে গেন্ডু গছ টিকে হাড়ি প্লান্ট, তেমন তাকে টিকে সার বি দরকার হুয়ে। আমি যদি গোটে হেক্টর চাষ করুছে তাহলে 200 কেজি নাইট্রোজেন, 100 কেজি ফসফরস এবং 100 কেজি পটাশ সার গোটে হেক্টর পিছা দরকার করে থাকে। আমি লগাইলা সময় সাধারণত 100 কেজি নাইট্রোজেন, 100 কেজি ফসফরস এবং 100 কেজি আমার পটাশ সার দিয়ে লগাই থাকে, এবং তার 30 দিন পরে বাকি 100 কেজি নাইট্রোজেন আমি যদি প্রয়োগ করা এবং ভালোভাবে তাকে প্রয়োগ করি হুড়া টেকা মাটি টিকে তা মূলকু মূলকু দেবা। আপনার সমস্যা কিংবা মতামতক আমার নিঃশুল্ক ফোনে নিশ্চয় পচারতু। সময় অপরাহ্ন 4টা-5টা আউ নম্বর হেউছি 1800-4192-155। আজি তো সময় হয়ে গেল, আসন্তাকালি কার্যক্রম দেখিবাকু জমারো ভুলিবেনি। আজি পাই বিদায় দিয়ন্তু, রহুছি নমস্কার।